ସୁପ୍ରଭାତମ ପିଲାମାନେ। ଆମେ ଭାଷା ବିଷୟରେ ଜାଣିଛି। ଭାଷା ହେଉଛି ଗୋଟେ ନିଜର ଅଭିବ୍ୟକ୍ତିଟାକୁ ପ୍ରକାଶ କରିବା। ତେଣୁ ପ୍ରଥମ ବା ଆଦି ଭାଷା ଭାବରେ, ମଦର ଲାଙ୍ଗୁଏଜ ଭାବରେ ଆମେ ସଂସ୍କୃତକୁ ଜାଣିଛେ। ସେଇଥିରୁ ସବୁ ଭାଷାର ପ୍ରାୟ ସୃଷ୍ଟି ହୋଇଛି। କିନ୍ତୁ ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ଏହା ତୃତୀୟ ଭାଷା ଭାବରେ ପଢ଼ାଯାଉଛି। ତେଣୁ ଏ ଭାଷାକୁ ଆମେ ଶିଖିବା। ଏଥିରେ ବ୍ୟାକରଣିକ ତ୍ରୁଟି ଅନେକ ରହୁଛି। ତାକୁ ଆମେ ସଂଶୋଧନ କରିବା ପାଇଁ ବ୍ୟାକରଣର ବହୁତ ଆବଶ୍ୟକତା ରହିଛି। ଏଥିପାଇଁ ଆମେ ଗୋଟେ ଆମର ନବମ ବା ଦଶମ ଶ୍ରେଣୀରେ ପଢ଼ାଯାଉଥିବା କାରକ ପ୍ରକରଣ ଉପରେ ଆମେ ଆଲୋଚନା କରିବା। ଏହି କାରକ ହେଉଛି ସାଧାରଣତଃ ତାର ସଂଜ୍ଞା କହିବା ଯେ କ୍ରିୟାନ୍ୱୟିତ୍ୱଂ କାରକତ୍ୱଂ, ବା ଯିଏ କ୍ରିୟାର ଜନକ ସେ ହିଁ ହେଉଛି କାରକ। ଏଇ କାରକ ହେଉଛି ଛଅ ପ୍ରକାରର। ଗୋଟେ ହେଲା କର୍ତ୍ତୃକାରକ, ଯେଉଁଥିରେ ପ୍ରଥମ ବିଭକ୍ତି ହେବ। କର୍ମକାରକ, ଦ୍ୱିତୀୟ ବିଭକ୍ତି ହେବ। ତୃତୀୟରେ କରଣକାରକ, ତୃତୀୟ ବିଭକ୍ତି। ଚତୁର୍ଥରେ ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି, ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି, ତାପରେ ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି। କିନ୍ତୁ ସମ୍ବନ୍ଧ ପଦଟା ହେଉଛି ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିଟି କାରକର ଅନ୍ତର୍ଗତ ନୁହେଁ। ତେଣୁ ପ୍ରଥମେ ଆମେ ଏଇ କର୍ତ୍ତୃକାରକ ଓ ପ୍ରଥମ ବିଭକ୍ତି ବିଷୟରେ ଟିକେ ଆଲୋଚନା କରିବା। ଆମେ କର୍ତ୍ତରୀ ପ୍ରଥମା ହେଉଛି ତାର ପ୍ରଥମ ସୂତ୍ର। ଯେଉଁଠି କର୍ତ୍ତା ହେଉଛି ପ୍ରଧାନ ବା ମୁଖ୍ୟ କର୍ତ୍ତୃବାଚ୍ୟରେ, ସେଠି କର୍ତ୍ତାର ପ୍ରଥମ ବିଭକ୍ତି ହେବ। ତାକୁ ଆମେ କହିବା କର୍ତ୍ତରୀ ପ୍ରଥମା। ଯେପରିକି ଗୋଟେ ଉଦାହରଣ ଆମେ ନେବା, ଛାତ୍ର ପଠତି। ଏଇ ବାକ୍ୟରେ ପିଲାମାନେ, ଛାତ୍ର ହେଉଛି କର୍ତ୍ତା, କାରଣ କ୍ରିୟା ପଠତିଟା ଏଇ ଛାତ୍ର ଦ୍ୱାରା ହିଁ ସମ୍ପାଦିତ ହେଉଛି ଏବଂ ତାର ପ୍ରଥମ ବିଭକ୍ତି ହୋଇଛି। ତେଣୁ ଆମେ ତାକୁ କହିବା କର୍ତ୍ତରୀ ପ୍ରଥମା। ଦ୍ୱିତୀୟ ସୂତ୍ର ହେଲା କର୍ମଣୀ ପ୍ରଥମା, ବା ଯୋଉଟା କହୁଛୁ ଆମେ ଉକ୍ତେ କର୍ମଣୀ ପ୍ରଥମା। ଏଇ କର୍ମବାଚ୍ୟରେ ଯଦି କର୍ମ ପ୍ରଧାନ ହବ, ମୁଖ୍ୟ ହବ, ତାର ପ୍ରଥମ ବିଭକ୍ତି ହବ। ଆମେ ତାକୁ କହିବା ଉକ୍ତେ କର୍ମଣୀ ପ୍ରଥମା ବା କର୍ମଣୀ ପ୍ରଥମା ମଧ୍ୟ ଆମେ ଲେଖିପାରିବା। ଯେପରିକି ଉଦାହରଣ ଆମେ ନେବା ଗୋଟେ, ଛାତ୍ରେଣ ଇତିହାସମ ପଠ୍ୟତେ। ଏଠି ଇତିହାସମଟା ହେଉଛି କର୍ମ ଏବଂ ତାର ପ୍ରଥମ ବିଭକ୍ତି ହୋଇଛି। ତାକୁ ଆମେ କହିବା କର୍ମଣୀ ପ୍ରଥମା। ନେକ୍ସଟ ସୂତ୍ରକୁ ଆମେ ଯିବା, ସମ୍ବୋଧନେ ପ୍ରଥମା। ସମ୍ବୋଧନେ ପ୍ରଥମା କହିଲେ ସାଧାରଣତଃ ସମ୍ବୋଧନ ଚିହ୍ନ ତୁମେ ଜାଣିଥିବ, ଗୋଟେ ପୂର୍ଣ୍ଣଚ୍ଛେଦ, ତା ତଳେ ଗୋଟେ ଆମେ ବିନ୍ଦୁ ଦେବା, ଯୋଉଟାକି ସମ୍ବୋଧନ ଚିହ୍ନ ଭାବରେ ସୂଚିତ ହେବ। ସେଇ ସମ୍ବୋଧନରେ ପ୍ରଥମ ବିଭକ୍ତି ହେବ, ଯାହାକୁ ଆମେ ସମ୍ବୋଧନ କରିବା। ଯେମିତି କହିବା, ହେ ବାଳକେ ଅତ୍ର ଆଗଛ, ହେ ପିଲାମାନେ ଏଠାକୁ ଆସ। ହେ ପିଲାମାନେ ଯୋଉଠି କହୁଛେ, ବା ହେ ଛାତ୍ରାହା, ଏଠି ହେ ଛାତ୍ରା କହିକି ଆମେ ଗୋଟେ ସମ୍ବୋଧନ ଚିହ୍ନ ଦେବା। ଛାତ୍ରାଟା ହେଉଛି ସମ୍ବୋଧନେ ପ୍ରଥମା। ତାପରେ କେତେକ ଅବ୍ୟୟ ପଦ ଯୋଗର ପ୍ରଥମ ବିଭକ୍ତି ହେଉଛି, ଯେମିତି ଇତି ବା ବୋଲି, ଅପି ମଧ୍ୟ, ଏବ କେବଳ ବା ହିಂ, ନାମ ନାମକ। ଯେମିତି ଆମେ କହିବା, ଦଶରଥ ଇତି ରାଜା ଆସିତ। ଏଠି ଦଶରଥଟା ଇତି ଅବ୍ୟୟ ଯୋଗେ ପ୍ରଥମା ହୋଇଛି। ସେମିତି ରାମ ଅପି ପଠତି। ଏଠି ରାମ ଅପି ଅବ୍ୟୟ ଯୋଗେ ପ୍ରଥମା ହୋଇଛି। ସେମିତି ଏବ ସତ୍ୟମ ଏବ ଜୟତେ। ଏଠି ସତ୍ୟଂ ଏବ ଅବ୍ୟୟ ଯୋଗେ ପ୍ରଥମା। ସେପରି ଦଶରଥ ନାମ ରାଜା ଆସିତ। ଦଶରଥ ହୋଇଛି ନାମ ଅବ୍ୟୟ ଯୋଗେ ପ୍ରଥମା। ଏହାପରେ ଆମେ ଏହାର ପରବର୍ତ୍ତୀ ବିସ୍ତୃତ ଭାବରେ ଆଲୋଚନା କରିବା। ଏତିକି ରହୁଛି। ଭିଡ଼ିଓଟି କିପରି ଲାଗିଲା ତାର ମତାମତ ଦେବାକୁ ଭୁଲିବନି। ଧନ୍ୟବାଦ।